ଚିନ୍ତା ମଣିଷକୁ ନଷ୍ଟ କରେ ଏବଂ ଚିନ୍ତନ ମଣିଷକୁ ସର୍ବଶ୍ରେଷ୍ଠ କରେ। ନମସ୍କାର ବନ୍ଧୁଗଣ, ପୁଣି ଆଉ ଏକ ନୂଆ କାହାଣୀରେ ସ୍ୱାଗତ କରୁଛି। ଏହି କାହାଣୀଟି ଛୋଟ ଅଟେ, କିନ୍ତୁ କାହାଣୀଟି ଆପଣମାନଙ୍କ ପାଇଁ ମୂଲ୍ୟବାନ ଅଟେ। ସେଥିପାଇଁ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ବହୁତ ଦିନ ତଳର କଥା। ଥରେ ମହାତ୍ମା ବୁଦ୍ଧ ଏବଂ ତାଙ୍କର ଶିଷ୍ୟ ଧ୍ୟାନରେ ବସିଥାନ୍ତି। ତାଙ୍କ ପାଖକୁ ଗୋଟିଏ ଯୁବକ ଦୌଡ଼ିକି ଆସିଲା। ମହାତ୍ମା ବୁଦ୍ଧଙ୍କୁ ପ୍ରଣାମ କରି କହିଲା, ହେ ମହାତ୍ମା, ମୁଁ ବହୁତ ଚିନ୍ତିତ ଏବଂ ଦୁଃଖରେ ଅଛି। ମୋର ଏ ସମସ୍ୟାର ସମାଧାନ କ'ଣ? ଏମିତି ପ୍ରକାରରେ ମୋ ଦିନ ବିତିବ ତ ମୁଁ କିଛି ଦିନ ମଧ୍ୟରେ ପାଗଳ ହୋଇଯିବି। ସେହି ଯୁବକର କଥା ଶୁଣି ମହାତ୍ମା ବୁଦ୍ଧ କହିଲେ, ପୁତ୍ର, ତମର ସମସ୍ୟା କ'ଣ ବୁଝାଇ କୁହ। ସେ ଯୁବକଟି କହିଲା, ମୋ ମନରେ ସର୍ବଦା ବିନା କାରଣ ଥାଇ ମଧ୍ୟ ଚିନ୍ତାରେ ଭରି ରହିଛି। ମୁଁ କିଛି ବି କରିପାରୁନାହିଁ। ବିତି ଯାଇଥିବା କଥାକୁ ନେଇ ମଧ୍ୟ ମୋ ମନରେ ଚିନ୍ତା ପଶିଯାଉଛି। ଏହି ଚିନ୍ତାରୁ ମୁଁ ବହୁତ ପ୍ରୟାସ କରୁଛି ମୁକ୍ତ ହେବା ପାଇଁ, କିନ୍ତୁ ମୁକ୍ତ ହୋଇପାରୁନାହିଁ। ମୁଁ ଜାଣିଛି ସେ ଜିନିଷର କିଛି ବି ମୂଲ୍ୟ ନାହିଁ ଯାହା ମୋ ଭାବନାରେ ଆସୁଛି, କିନ୍ତୁ ମୁଁ ସେ ଭାବନା କିମ୍ବା ଚିନ୍ତାରୁ ମୁକ୍ତ ହୋଇପାରୁନାହିଁ। ହେ ମହାତ୍ମା, ମୁଁ କେମିତି ଏ ଚିନ୍ତାରୁ ମୁକ୍ତ ହେବି, ତା'ର ଉପାୟ କହନ୍ତୁ। ମହାତ୍ମା ବୁଦ୍ଧ ହସିଲେ ଏବଂ କହିଲେ, ବାସ୍, ଏତିକି କଥାରେ ତୁମେ ପରିଶାନ ହୋଇଯାଉଛ। ଧ୍ୟାନପୂର୍ବକ ଶୁଣିବ। ମୁଁ ତୁମକୁ ଗୋଟିଏ କଥାଟିଏ କହୁଛି। ଗୋଟିଏ ଭିକାରୀ ଥରେ ଗୋଟିଏ ସେଠ୍ ପାଖକୁ ଯାଇ ତାକୁ କିଛି ସାହାଯ୍ୟ ମାଗିଲା। ସେ ସେଟ୍ଟି ତା'ର ମୁଣାକୁ ହାତ ପୁରାଇଲା, କିନ୍ତୁ ତା'ର ମୁଣାରେ ଟଙ୍କାଟିଏ ମଧ୍ୟ ନଥିଲା। ସେ ସେଠ୍ ତା'ର ସ୍ତ୍ରୀକୁ କହିଲା, ଶୁଣୁଛ, ଏ ଭିକାରୀକୁ କିଛି ଖାଇବାକୁ ଦେବ ଆସ। କିନ୍ତୁ ତା'ର ସ୍ତ୍ରୀ ତା ଡାକକୁ ଶୁଣିଲା ନାହିଁ। ସେ ସେଠ୍ ଘର ଭିତରକୁ ଯାଇ ଦେଖିଲା, କିଛି ବି ଖାଇବାକୁ ପାଇଲା ନାହିଁ। ସେ ଗୋଟିଏ ଟେବୁଲରେ ରଖା ହୋଇଥିବା ଗୋଟିଏ ପାତ୍ରକୁ ନେଇ ସେ ଭିକାରୀକୁ ଦେଇ କହିଲା, ଏଇତକୁ ନେଇଯାଅ, ଆମ ଘରରେ ଖାଇବା ଜିନିଷ ହିଁ ନଥିଲା। ସେ ଭିକାରୀ ସେ ପାତ୍ରଟିକୁ ନେଇ ଚାଲିଗଲା। କିଛି ସମୟ ବିତିଯିବାରୁ ସେ ସେଟ୍ର ସ୍ତ୍ରୀ ଆସିଲା। ସେ ସେଠ୍ କହିଲା, ତମେ କେଉଁଠି ଥିଲ? ଗୋଟିଏ ଭିକାରୀ ଆସିଥିଲା, ମୁଁ ତାକୁ କିଛି ଦେବା ପାଇଁ ଚାହିଁଲି, କିନ୍ତୁ ଘରେ କିଛି ନଥିଲା। ତା'ର ସ୍ତ୍ରୀ କହିଲା, ତାହେଲେ ତମେ ତାକୁ ଦେଲ କ'ଣ? ସେ ସେଠ୍ କହିଲା, ଏଇଠାରେ ଗୋଟିଏ ପାତ୍ରଟିଏ ଥିଲା, ମୁଁ ତାକୁ ଭିକାରୀକୁ ଦେଇଦେଲି ଏବଂ ସେ ଭିକାରୀ ସେ ପାତ୍ରଟିକୁ ନେଇ ଚାଲିଗଲା। ତା'ର ସ୍ତ୍ରୀ ରାଗିଗଲା ଏବଂ କହିଲା, ଏ ତମେ କ'ଣ କଲ? ସେ ପାତ୍ରଟି ଚାନ୍ଦିର ଥିଲା ଏବଂ ବହୁତ ଦାମିକା ଥିଲା। ଏହି କ୍ଷଣି ଯାଅ ଏବଂ ସେ ପାତ୍ରଟିକୁ ଆଣିକି ଆସ। ସେଠ୍ ଭିକାରୀକୁ ଖୋଜିବା ପାଇଁ ଘରୁ ବାହାରିଗଲା। କିଛି ଦୂର ଯିବା ପରେ ସେ ଭିକାରୀକୁ ଦେଖିଲା। ସେ ଭିକାରୀକୁ କହିଲା, ଆରେ ଭାଇ, ରହିଯାଅ। ସେ ଭିକାରୀ କହିଲା, କ'ଣ ହେଲା ସେଠ୍‌ଜୀ, ଏତେ ପରିଶାନ କ'ଣ ପାଇଁ ଅଛ? ସେଠ୍ ସେହି ଭିକାରୀକୁ କହିଲେ, ଯେଉଁ ପାତ୍ରଟି ମୁଁ ତୁମକୁ ଦେଇଛି, ସେହି ପାତ୍ରଟି ବହୁତ ଦାମିକା ଅଟେ। ଏହି ପାତ୍ରଟି ଚାନ୍ଦିର ଅଟେ। ସେଥିପାଇଁ ଏହି ପାତ୍ରଟିକୁ କମ୍ ଦାମରେ ବିକିବ ନାହିଁ, ନହେଲେ ତୁମର କ୍ଷତି ହେବ। ସେ ଭିକାରୀ ଏହି କଥାକୁ ଶୁଣି ବହୁତ ଖୁସି ହୋଇଗଲା। ସେଠ୍‌କୁ ଧନ୍ୟବାଦ ଦେଲା। ଏହିସବୁ ଦୃଶ୍ୟ ଗୋଟିଏ ବ୍ୟକ୍ତିଟିଏ ଦେଖୁଥାଏ। ସେ ପାଖକୁ ଆସି କହିଲା, ସେଠ୍‌ଜୀ, ଆପଣ ପ୍ରଥମରୁ ଜାଣିଥିଲେ ଏହି ପାତ୍ରଟି ଚାନ୍ଦିର ବୋଲି, ତଥାପି ଆପଣ ତାକୁ ଦାନରେ ଦେଇଦେଲେ, ମାଗିଲେ ନାହିଁ କାହିଁକି? ସେଠ୍ ହସିଲେ ଏବଂ କହିଲେ, ଦାନର ମାନେ ଏହା ଅଟେ କି ଏବେ ସେ ଜିନିଷ ମୋର ନୁହେଁ, ଏବେ ସେ ପାତ୍ରରେ ମୋର କୌଣସି ବି ଅଧିକାର ନାହିଁ। ତ ମୁଁ ସେ କଥାକୁ ଭାବି ପରିଶାନ ହେବି କାହିଁକି ବ୍ୟର୍ଥରେ ଚିନ୍ତା କରିବି? ସେହି ବ୍ୟକ୍ତିଟି ପୁଣି କହିଲା, ତାହେଲେ ସେ ଭିକାରୀକୁ ପାତ୍ରଟି ଚାନ୍ଦିର ବୋଲି କହିବା ଆବଶ୍ୟକ କ'ଣ ଥିଲା? ସେହି ସେଟ୍‌ଟି କହିଲା, ମୁଁ ଚାହୁଁଥିଲି ମୋର କ୍ଷତି ହୋଇଗଲା ତ ହୋଇଗଲା, ସେ ଭିକାରୀର କ୍ଷତି ନ ହେଉ, ସେଥିପାଇଁ ମୁଁ ତାକୁ କହିଦେଲି କି ସେ ପାତ୍ରଟା ଚାନ୍ଦିର ବୋଲି। ସେ କଥା ଶେଷ ହେବା ପରେ ମହାତ୍ମା ବୁଦ୍ଧ କହିଲେ, ଦେଖ ପୁତ୍ର, ମନ ବି ସେମିତି ହୋଇଥାଏ। ଅନାବଶ୍ୟକ ଜିନିଷ ପାଇଁ ପରିଶାନ ଥାଏ। ଯେଉଁ କଥାର ସମାଧାନ ତମେ ଖୋଜିକି ନ ପାଉଛ, ସେ କଥାକୁ ଭାବିବାରେ କିମ୍ବା ଚିନ୍ତା କରିବାରେ ତମର କିଛି ଲାଭ ହେବ ନାହିଁ। ଅନାବଶ୍ୟକ ଜିନିଷର ବୋଝକୁ ହାଲୁକା କରିବା କିମ୍ବା ହଟାଇବାକୁ ଚାହୁଁଛ ତ ମନକୁ ଏହିସବୁ ଶିଖାଅ କି ବାସ୍ତବରେ କିଛି ବି ମହତ୍ତ୍ୱପୂର୍ଣ୍ଣ ହୋଇନଥାଏ। ଯେତେବେଳେ ଗୋଟିଏ ମଣିଷ ଚିନ୍ତାରେ ଥାଏ ତ ଭଲ ଏବଂ ଖରାପ ଭିତରେ ପାର୍ଥକ୍ୟ ଜାଣିନପାରେ ଏବଂ ଖରାପ ରାସ୍ତାକୁ ଆପଣାଏ। ସେଥିପାଇଁ ଅନାବଶ୍ୟକ ଚିନ୍ତା ନ କରିବା ଉଚିତ। ଅନାବଶ୍ୟକ ଚିନ୍ତା କାହାରି ବି ଲାଭଦାୟକ ନୁହେଁ। ମହାତ୍ମା ବୁଦ୍ଧଙ୍କ ଏହି କଥା ଶୁଣି ସେ ବୁଝିଗଲା କି ଚିନ୍ତା ନୁହେଁ, ଚିନ୍ତନ କରିବା ଉଚିତ। ତ ବନ୍ଧୁଗଣ, এই କାହାଣୀଟି ଯଦି ଭଲ ଲାଗିଥାଏ ତ
ସେୟାର କରିବା ଭୁଲିବେ ନାହିଁ।